ଭାରତୀୟ କ୍ଷେତ ମଜଦୁର ସଂଘର ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ 12 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଭାରତୀୟ କ୍ଷେତ ମଜଦୁର ସଂଘର ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ 12 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲା ଶାଖା ସଂଘର ସମ୍ପାଦକ ରବି ରଥଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ତିନିଟି କୃଷି ଆଇନକୁ ପ୍ରତ୍ୟାହାର କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଠିକ୍ କାର୍ଯ୍ୟକାରିତା, କୃଷକ ଓ ମୂଲ୍ୟାଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ ଆଦି ସମ୍ପର୍କରେ ଦାବି କରାଯାଇଛି। ଏହି ଅବସରରେ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଜି ଭାରତ ବର୍ଷରେ ସବୁଆଡ଼େ ବିକ୍ରି ତରଫରୁ ଆନ୍ଦୋଳନ ଚାଲିଛି। ଆଜି ଆମେ ସ୍ଥିର କରିଥିଲୁ ବର୍ଷା ସମସ୍ତ କମ୍ ଲୋକ ଆସିପାରିଲେ ନାହିଁ, ତେଣୁ ଆଜି ଆମେ ଦାବି ପତ୍ର ଦେବୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ବି ଭିତରେ ରହିଛି। ବର୍ତ୍ତମାନ ଯେଉଁ କେନ୍ଦ୍ରରେ ସରକାର ଯେଉଁ ମନରେଗା ଯୋଜନା ଯେଉଁ ଉପଦେଷ୍ଟା କମିଟି ଗଠନ କରିଛନ୍ତି ତାକୁ ପ୍ରତ୍ୟାହାର ପାଇଁ ଗୋଟିଏ ମୁଖ୍ୟ ଦାବି, ମନରେଗା ଯୋଜନାରେ ମଜୁରୀ ବୃଦ୍ଧି ଦାବି, ତାପରେ ଯେଉଁ କୃଷକମାନଙ୍କ ପାଇଁ ଯେଉଁ ଅଛି ଗୋଟେ କଳା ଆଇନ ଆସିଛନ୍ତି ତାକୁ ମଧ୍ୟ ପ୍ରତ୍ୟାହାର ପାଇଁ ଦାବି କରାହେଉଛି। ଶ୍ରମିକ କୋର୍ଟ 4 କୋଟି ଶ୍ରମିକ କୋର୍ଟ ଯେଉଁ ଅଛି ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଦାବି କରାହେଉଛି। ଏବଂ ତା ଦ୍ୱାରା ଘର ବାରି ପଟା ଯେଉଁ ଆଜିକି ବହୁତ ଦିନ ହେଲା ପଟା ଲୋକ ପାଇଲେଣି, ଏପର୍ଯ୍ୟନ୍ତ ଚିହ୍ନଟ କରିନାହାନ୍ତି, ଯେଉଁଟା ଘର ବାରି କରି ରହିଥିଲେ ସେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ରେକର୍ଡ଼ ହୋଇନାହାନ୍ତି। ସାବକି ଚାହୁଁଛି ପଟା ତିଆରି ହୋଇଛି, ଏଥିପାଇଁ ପୂର୍ବରୁ ବହୁତ କଲେକ୍ଟର ବାରମ୍ବାର ଡିମାଣ୍ଡ କରାହେଇଛି। ଗଲାଥର କହିଲେ ଗୋଟେ ସ୍ପେସିଫିକ୍ ଗୋଟେ ସର୍କଲ୍ ଦିଅ, ତଥାପି ଆମେ ସର୍କଲ୍ ଗୋଟେ ଦେଲୁ, ଅଭିଭକ୍ତ ଚାଳିଆ ସର୍କଲ୍ ଦେଲୁ ଯେ ଯେଉଁଟା ଘର କରିଛନ୍ତି ପଟା ଦିଅ, ପଟା ତିଆରି ହୋଇଯାଇଛି। ମନ୍ତବ୍ୟ କଲେ ଯେଉଁ ସାବକି ଯେଉଁ ଜଙ୍ଗଲ ହୋଇଛି ସେଇଥିପାଇଁ ଦିଆ ହେଇପାରୁନି। ଏବେ ତହଦାର ଯାଇଥିଲେ ମଧ୍ୟ ମୁଁ ତାଙ୍କୁ ଏ ବିଷୟ କହୁଥିଲି, ମୁଁ ତା'ପରେ ଗୋଟେ ଷ୍ଟେପ୍ ନିଅ, ଆମେ ଅଛି ଏବେ ଆନ୍ଦୋଳନ ଅଛି, କଲେକ୍ଟର ପାଖରେ ଡିମାଣ୍ଡ କରିବୁ, ତା'ପରେ ନେଲେ କିଛି ଲୋକ